ଆପଣଙ୍କ ମୋବାଇଲ ଫାଟିଯିବାର ସମ୍ଭାବନା ଅଛି, ଯଦି ଏହି ପାଞ୍ଚଟି ସମୟରେ ଆପଣ ମୋବାଇଲକୁ ଚାର୍ଜରେ ବସାଉଛନ୍ତି। ଏକ, ଖରାରେ ବାହାରେ ଯାଇଥିବେ ଆଉ ବାହାରୁ ଫେରିକି ମୋବାଇଲକୁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଚାର୍ଜରେ ବସେଇବେନି, କାହିଁକି ନା ଗରମ ଥାଇ ମୋବାଇଲ ଫାଟିଯିବାର ସମ୍ଭାବନା ଅଛି। ଦୁଇରେ, ଯଦି ଆପଣ ଅଧିକ ସମୟ ମୋବାଇଲକୁ ବ୍ୟବହାର କରିସାରିଛନ୍ତି ଆଉ ମୋବାଇଲ ଗରମ ଅଛି, କେବେ ବି ସେ ସମୟରେ ଚାର୍ଜରେ ବସାନ୍ତୁ ନାହିଁ। ତିନି, ମୋବାଇଲରେ ଗେମ୍ ଖେଳିଲା ବେଳେ ବା ଭିଡିଓ ଦେଖିଲା ବେଳେ, କଲ୍ କଲା ବେଳେ କେବେ ବି ଚାର୍ଜରେ ଲଗାନ୍ତୁ ନାହିଁ। ଚାର, ମୋବାଇଲକୁ ଯଦି ଚାର୍ଜରେ ଲଗେଇଛନ୍ତି ଆଉ ଦେଖିଲେ ହଠାତ୍ ଗରମ ହେଇଗଲା, ତାହେଲେ ବନ୍ଦ କରିଦିଅନ୍ତୁ ସୁଇଚ୍। ପୁଣି 15 ମିନିଟ ଖଣ୍ଡେ ପରେ ଥଣ୍ଡା ହେଇଗଲା ପରେ ଚାର୍ଜରେ ବସେଇବେ, ନା କି ମୋବାଇଲକୁ ଲଗେଇ ଦେଇକି ପଦାକୁ ପଳେଇବେ କୁଆଡେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ପାଞ୍ଚ, ରାତି ସାରା ମୋବାଇଲକୁ ଚାର୍ଜରେ ଲଗେଇ ଦେଇକି ଶୋଇ ପଡନ୍ତୁ ନାହିଁ। ମୋବାଇଲ ଥରେ ଯଦି ନିଆଁ ଧରିବ, ମନେ ରଖନ୍ତୁ, ଲିଥିୟମ ଆୟନ ବ୍ୟାଟେରୀ ତା ପଛପଟେ ଲାଗିଛି, ଥରେ ଯଦି ନିଆଁ ଧରିବ, ସେ ନିଆଁ ଯଦି ରାତିରେ ଶୋଇ ପଡିଥିବେ, ଏତେ ଡେଞ୍ଜର ହବ, ପୁରା ଘରେ ବି ନିଆଁ ଲାଗି ଯାଇପାରେ। କଥା କହିଲା ବେଳେ ଯଦି ବ୍ଲାଷ୍ଟ ହବ, ତାହେଲେ ଆପଣଙ୍କ ଅବସ୍ଥା କଣ ହବ ଥରେ ଭାବନ୍ତୁ କି ଜୀବନ ବି ଚାଲି ଯାଇପାରେ। ତେଣୁ ଦୟା କରିକି ଏହି ପାଞ୍ଚଟା ସମୟରେ କେବେ ବି ମୋବାଇଲକୁ ଚାର୍ଜରେ ଲଗାନ୍ତୁ ନାହିଁ। ବହୁତ ଜରୁରୀ ଭିଡିଓ, ସମସ୍ତଙ୍କୁ ସେୟାର କରନ୍ତୁ।